ହ୍ୟାଲୋ, ହାଏ, ନମସ୍କାର। ମୁଁ ଏଜେ ପିଙ୍କୁ ଆଉ ଆପଣଙ୍କ ମନୋରଞ୍ଜନ ପାଇଁ ପୁଣି ଆଉ ଗୋଟେ ସର୍ଟ ଭିଡ଼ିଓ। ଏ ଭିଡ଼ିଓ ତ ସମସ୍ତେ କରିଛନ୍ତି, କିନ୍ତୁ ମୁଁ ଟିକେ ଅଲଗା କରିବାକୁ ଚେଷ୍ଟା କରିଛି। ତ ଏଥିପାଇଁ ଦେଖ, ଯେଉଁ ଚୁଟି କଲର୍, ଦାଢ଼ିଟା ବି କଲର୍ କରିଛି, ଗେଟଅପ୍ଟା ବି ପୁରା ଲୁଙ୍ଗି ଗାମୁଛାରେ ପୁରା ଦେଶୀ। ମୋତେ ଲାଗୁଛି ଯେମିତି ମୋତେ 22, କିନ୍ତୁ 72 ହେଇଗଲା। କିନ୍ତୁ ଆପଣ ଖାଲି ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। କିଛି କିଛି ବି ମାନେ ଆପଣଙ୍କର ଫରମାଇଶ କିଛି ନାହିଁ। କିନ୍ତୁ ମୁଁ ଚେଷ୍ଟା କରୁଛି, ପ୍ରିପାରେସନ୍ କରୁଛି କିଛି ଲଙ୍ଗ୍ ଭିଡ଼ିଓ ଦେବା ପାଇଁ। ତ ଆପଣଙ୍କ ମନୋରଞ୍ଜନ ପାଇଁ ପୁଣି ଏକ ଛୋଟ ପ୍ରୟାସ ପୁଣି ଜାରି ରହିବ, କିନ୍ତୁ ଟିକେ ସପୋର୍ଟ କରନ୍ତୁ। ଯେଉଁ 2K, 3K ଲୋକ ଦେଖୁଛନ୍ତି, ଅଳ୍ପ ଧନ ବିକଳ ମନ, ଯେମିତି ଅଳ୍ପ ଲୋକ ଦେଖୁଛନ୍ତି। ମୁଁ ତ କହୁନି ମୋତେ ମିଲିୟନ ଲୋକ ଦେଖୁଛନ୍ତି। ଯେଉଁ 2K, 3K ଲୋକ ଦେଖୁଛନ୍ତି, ସେମାନେ କିଛି ବି କହୁନାହାନ୍ତି। କିଏ 38ଟା ଲାଇକ୍ କରିଛି କେଉଁ ଗୋଟେ ଗୋଟେ ଭିଡ଼ିଓରେ, ଗୋଟେ 16 ଲାଇକ୍। ଆ ଏମିତି ହେଲେ କ'ଣ ହେବ? ଆମେ ପରିଶ୍ରମ କରୁଛୁ, ଚେଷ୍ଟା କରୁଛୁ ଆପଣଙ୍କୁ ଟିକେ ଖୁସି କରିବା ପାଇଁ। ଆପଣ ଟିକେ କିଛି କରିବେ ନା ନାହିଁ? ଆଉ ନ କଲେ ନ କରିବେ ଆଉ କ'ଣ? ମାନେ ମୁଁ ସେମିତି ଚାଲିଥାଏ, ମୋର ଯାହା ଚାଲିଛି ଚାଲିଛି। ଶେଷରେ ଏମିତି ଯେଉଁ ଦାଢ଼ି ପାଚିଛି, ଡୁପ୍ଲିକେଟ୍ ଦାଢ଼ି, ଶେଷରେ ଅରିଜିନାଲ୍ ଦାଢ଼ି ପାଚିଯିବ। କିନ୍ତୁ ମୁଁ କିଛି କରିପାରିବିନି, ଆପଣ ବି କିଛି ଦେଖିପାରିବେନି ମୋତେ। ଆଉ 6 ମାସ, ବର୍ଷେ ଗଲା ପରେ ମୋତେ ଆଉ ଆପଣ ଦେଖିପାରିବେନି। ଏଜେପିଙ୍କୁ କୁଆଡ଼େ ଲୋପ ହେଇଯିବ। ମନ ଖୁସି ମୋର ରହିଲେ ସିନା ଆପଣ ମୁଁ ଖୁସି କରିବି। ତ କିଛି ନାହିଁ, ଏ ଚେଷ୍ଟା ଜାରି ରହିବ। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟରେ ମୁଁ ନିଶ୍ଚୟ ଭାବରେ ଭିଡ଼ିଓ ଆଣିବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବଟା ନିଶ୍ଚୟ କରିବେ। ସେଇଟା ତ ଆମର ଅଧିକ ଭିକାରୀ କହିବାକୁ ଗଲେ ୟୁଟ୍ୟୁବରେ ଅଛନ୍ତି। ସବୁଠାରୁ ବେଶୀ ଭିକାରୀ ପୁରୀରେ ନାହାନ୍ତି, ୟୁଟ୍ୟୁବରେ ହିଁ ଅଛନ୍ତି। ଇଏ ଥିଲା ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓ। ଯିବା ପୂର୍ବରୁ ଆଉ ଥରେ ନମସ୍କାର।